କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ କଲର ପଞ୍ଚାୟତର ଗିନିପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡକି, ସରପଞ୍ଚ ପ୍ରଭୁନନ୍ଦ ମୁଦୁଲି, CRCC ପ୍ରଶାନ୍ତ ନନ୍ଦ କାଣ୍ଡକି, CRCC ସୁରେଶ ଦାସ, CRCC ଦେବୀପ୍ରସାଦ ମହାନ୍ତି, ବିଦ୍ୟାଳୟ ପରିଚାଳନା ସଭାପତି ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଶିକ୍ଷା ଗ୍ରହଣ କରି ଭଲ ଚାକିରି କରି ଗାଁ ନାଁ ଉଚ୍ଚ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛୋଟ ଛୋଟ ଶିଶୁମାନେ ସ୍ୱଚ୍ଛ ଭାରତ ମିଶନକୁ ନେଇ ନାଚ ମାଧ୍ୟମରେ ଉପସ୍ଥିତ ଗାଁ ଲୋକମାନଙ୍କୁ ବୁଝାଇଥିଲେ। ବାର୍ଷିକ ଉତ୍ସବର କ୍ରୀଡ଼ାରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।